ধন্য করে দিয়েছেন মহাপ্রভু চকা পারি বসিছেন গাঁ মুন্ডে নমা মা মানে সেপটে দান ধরি ছিড়া হয়েছেন এপটে ভাই মানে আচ্ছা আচ্ছা আগে গোটে কাম করিবা ভাই মানক সহিত আগ দ্বিপদ কথা হয়ে যিবা তারপরে যাইকি মা মানক ঠু দান নবা মঝিরে হই মুরবি মন্ত্র চাদর পকাইছেন নিশ দেখু না কেমন পুরা তার ভিয়া ছিড়া তম্বা তম্বা তার তম্বা তার তম্বা নিশিয়া হ্যাঁ আচ্ছা ভাই না না কোন অভিরাম নায়ক এটি যে জগন্নাথ মন্দির মহাপ্রভু দেখিলু দর্শন কলু কলা ধলা ঘোড়া চড়ি দি ভাই এ দিও কেতে বর্ষ হলে স্থাপনা হলে 1860 মশিয়ারে বহু লোক আমার ইয়ে ধানমন্ডল গ্রামর বহু লোক মাড়ি ভয়রে মরি হজি গলে মাড়ি মানে হাইজা হাইজা যে হুতলা ননা সেতবেলে মরি হজি গলে সে সময়রে মরি হজি যেতবেলে গলে আচ্ছা আম পূর্ব পুরুষ মানে কোনসি আউ আশা ভরসা পাইলে নি আচ্ছা সেতবেলে মধ্য কোনসি ঔষধপত্র নথেলা সালাইনি বটিকা ডাক্তার এমানে সবু খুব মূলুর নথিলা কম খুব কম ছিলা 1870 মশিয়ারে ইয়ে মন্দিরকু স্থাপন কলে হ্যাঁ সে মন্দিরে মন্দিরে মধ্য আমার সপ্তাবসে মাঘ সপ্তমী ঠারু অগিরা পূর্ণমী পর্যন্ত আচ্ছা মেলা মৌসব মধ্য হুয়ে আচ্ছা আও এইভাবে কাম কার্য চালিছি না নাম কীর্তন মধ্য হউছি ইয়ে মন্দিরর জমি বাড়ি অছি সম্পত্তি অছি ইয়ে জমি বাড়ি অছি দেড় একর কেড়ে বড় কথা কইল হ্যাঁ মহাপ্রভু জগন্নাথ সেতবেলু অছন্তি যেতবেলে গাঁ সারা লোক হইজারে মরি যাউছন্তি লোক আতঙ্কিত ভয়ভীত আজি সিয়ে মরিব তো কালি মো পাড়ি পড়িব সেতবেলে গোটা কাঠর দিয়েকু ভরসা করে দেলে পুরা গাঁ বঞ্চি গলা বল আনন্দ খবর হরি বল ইয়ে মহাপ্রভুঙ্ক পাখরে আউ কো কো পর্ব সবু পালন হুয়ে আমার কৃষ্ণ জন্ম হুয়ে আচ্ছা গুণ্ডিচা জাত হুয়ে আচ্ছা রথ চড়ন্তি মহাপ্রভু না রথ চড়ন্তি নে কিন্তু গুণ্ডিচা জাতরে দি নন্না গোটিয়ে নিবেদন করিবু পুরা গ্রামবাসী এইটি অছন আগরু সিনা ভাব অভাব লাগি রহুতলা আজিকালি আউ লোক সেতে অভাবি নথেবে যা হলে পেটকু গণ্ডে খাই আউ হাতরে কিছু বলাউথেবে এড়ে পুরুণা দিহ এড়ে ঐতিহাসিক মহাপ্রভু আপনক গাঁকু কৃপা করিছন্তি সারা গাঁ মিশিলে তাঙ্কু টিকে রথ চড়ান্তিনি না না রথ চড়াইলে কোন হবে আমার গোটা গুণ্ডিচা মন্দির করিয়াকু পড়িব আগিবে কোউ মন্দিরকু অস্থায়ী করিকি গুণ্ডিচা মন্দির করদবো গাঁরে কোন গ্রাম দেবতী নাহান্তি কৌরা কৌ বাটরে যেতি পূর্বপুরুষ করছন্তি আমি সেই বাটরে কথাটা মু কউছি হে লোক যদি কেই সাথ দেবেলি সে কোন তা ঘরু আনি করিব নন্না তুমি আসি এসে করিব তুমি কোন এই না তাঙ্ক বটিয়া হইল হ্যাঁ কোন কউছো তাঙ্ক বটিয়া হ্যাঁ তাঙ্ক বটে মুই সা ঘরু আনি করিবি সঙ্গে সঙ্গে মুই সা ঘরু কেই সাহায্য করিব নু একা করিবি তুমি বি উসুনা তুমি বি অরুয়া সে সে আ লাগিছি আত্মা আউ আজ্ঞা আউ কা সহিত পদে কথা হুন্তু অনান চরণ নায়ক নন্না হ্যাঁ অনাদি ভাই তো আসি গলে গানা টানা করন্তি আচ্ছা সে কোন করিবে টিকে কুয়া সেবা গাহন ভাই না কোন হ্যাঁ আজি আই আ গাহন মুখরু পদে শুনিবা এ কানকু পবিত্র করিবা হউ কোন ওটা পদে হই যাও বিতল কুয়ালিঙ্গন করি জান বিশোভন হরে সুর বর তপ চারু ধারে বহে মকর কেতন উছল রধিসমান পুরিত হইথি পুণি অশেষ রিলমতা কুড়ুতা বতি পদরে বিদহই মবতি পদরে বিশ্বকণ্ঠ তো সদানি বেনিমত দিনমতা কিড়িতা কিড়িতা এক দুই তিন পাঁপড় খা কেতে বর্ষ হলানি পালা গাইলেনি পালা গাইদলু 10 12 বর্ষ আউ এবে নাই হলানি গাইদলু ছাড়ি দেলি মো বহু দিন 12 বর্ষ হলানি পালা ছাড় দেলি বহু দিন ছাড় দেলি কিন্তু লঙ্কার রাগ কমি নাই অছি তাও অছি বড়িয়া স্বর হ্যাঁ বড়িয়া বড়িয়া স্বর ভারি হস হস মুহটে হ্যাঁ বড়িয়া লোক যেতবেলে গাউথবে যুব অবস্থা রে এ মঞ্চ কম্পুত হবো হো আজ্ঞা সবুবেলে দেখে প্রার্থনা চাল আজ্ঞা আজ্ঞা দেখি ভারি খুশি লাগে আমা দিন অনাবি ধন্য হলে গুয়া দেই দিও দিবা
ଆପଣମାନଙ୍କ ସହିତ କଥା ହେଲୁ, କଥା ହେଲୁ ମୁରବୀଙ୍କ ସହିତ, କଥା ହେଲୁ ଆପଣଙ୍କ ସହିତ। ଦି ନନାଙ୍କର ଭାରି ଇଚ୍ଛା ଥିଲା, ଆପଣଙ୍କ ମହାପ୍ରଭୁ ଏତେ ପୁରୁଣା, ଏଡ଼େ ଐତିହାସିକ, ସାରା ଗାଁ ଟିକେ ମନ ମିଳେଇଦେଲେ ମହାପ୍ରଭୁ ରଥ ଚଢ଼ନ୍ତେ, ଗାଁକୁ ଜାତ ମିଳନ୍ତା, ଗାଁ ଲୋକ ବସନ୍ତୁ, ଏକାଠି ହୁଅନ୍ତୁ। ଏରେ ନନା, ଆମେ କାହିଁ ବ୍ୟସ୍ତ ହବା? ଯିଏ ଏଠି ଏତେ ବର୍ଷ ହେଲା ବଇଛି, 200 ବର୍ଷ ଧରି, ତା ଇଚ୍ଛା ହେଲେ ସେ ରଥ ଚଢ଼ିବ, ତା ଇଚ୍ଛା ନହେଲେ ଚଢ଼ିବ, ଏଣିକି ଲୋକମାନଙ୍କୁ ଲାଗିଲା। ହଉ ଆଜ୍ଞା, ଦି ନନା ଆପଣମାନଙ୍କ ନିକଟରେ କୃତଜ୍ଞ, ଆପଣମାନେ ଯେତେ ଅଛନ୍ତି ସମସ୍ତଙ୍କୁ ଆମ ଦି ନନାଙ୍କ ତରଫରୁ ପ୍ରାର୍ଥନାର ଇଏ ସମ୍ପର୍କର ଗୁଆ, ଆଜିଠୁ ଆପଣ ପ୍ରାର୍ଥନାର ଭାରି ବଙ୍କା ତେଢ଼ା ଲୋକ ରାଗିଛନ୍ତି ଭାଇ, ଗୁଆ 12 ଭାଇ ଅଛନ୍ତି, ମୁଁ କାଇଁ ନେବି? ବାସ୍ ତାଙ୍କୁ ପଚାରିକିରି ଦିଅ ମତେ, କାଳେ ତମେ ପଳେଇଲା ପରେ ମତେ କଣ କହିବେ? ଗୁଆ ଦେଇ ଦେଇଯିବ, ବନ୍ଧୁପଣ ନ ରଖିବ, ସୁଧବାଦରେ ଆସିବ, ଆସିବ ବାପୁ ଆଣିରେ ଆସିବ, ସୁତିକିଆ ମୂର୍ତ୍ତିକିଆରେ ଆସିବ, ଆସିବନି ତ ଗୁଆ କାଇଁ ନେବି? ଯେ ଗାଁକ ଭାଇ ଏ ଲୋକ ମଙ୍ଗ ଭାଙ୍ଗିଦେବ ନନା। ଆଜ୍ଞା ରହିଲା ଏ ଗୁଆ, ଆପଣ ମାନେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଆପଣଙ୍କ ପାଖରେ ଋଣୀ ଆଜ୍ଞା, ଆପଣଙ୍କ ଗାଁ ଲୋକ ସୁଖୀ ରୁହନ୍ତୁ, ସମସ୍ତେ ସନ୍ତୋଷ ଜୀବନ ଦିଅନ୍ତୁ। ଏପଟରେ କୋଠା ସେପଟରେ ଚାଳ ଘର, ସମ୍ଭାଳୁଆ ଖସୁ ଅଛି ଲାଗେ ନନା ଡର, ଦେଖିକିରି ଯିବୁ ନନା ଲାଗିଯିବ କାଳେ, ଲାଗିଗଲେ ନନାରେ ଫୁଲିଯିବ ଫାଳେ, ନନା ଫୁଲିଯିବ ଫାଳେ। ଆହା, ଏଇଠି ମା ମାନେ କଣ ସେଠି ଛିଡ଼ା ହେଇଛନ୍ତି? ଆଚ୍ଛା ମା ନା କଣ? ରଜନୀଗନ୍ଧା ନାୟକ। ଏଇଠି ମା ପୁରା ଯେମିତି ଆମର ଲକ୍ଷ୍ମୀ ଭଳି ବୋଉ, ହାତରେ ସୁନା, ବେକରେ ସୁନା, ନାକରେ ସୁନା, କାନରେ ସୁନା, ଯାହା ବଢିଆ ବଢିଆ ଲକ୍ଷ୍ମୀ ଠାକୁରାଣୀ ଆମର, ଠାକୁରାଣୀ ଭଳିଆ ବୋହୂ ଦେଖ। ଘରେ କେତେ ବୋହୂ? 5 ବୋହୂ। ଶାଶୁ ବୁଢ଼ୀ 5 ବୋହୂଙ୍କୁ ଗୋଟେ ଛାତ ତଳେ ରଖିଛି? ଶାଶୁଟା ଭଲ ଲୋକ ନା ଖରାପ ଲୋକ? ଭଲ ଲୋକ ଚଳିବ କଣ? ନାକ ଟେକିକିରି କହିଲ, ନାକ ଟେକିକି କଣ ମା କହିଲା? ମଝିରେ ମଝିରେ ଟିକେ ଟିକେ କଣ କେତେ କେତେ ଚାଲେ? ଆଚ୍ଛା ସବୁ ଶାଶୁ ସେଇଆ, ସେ କେତେ କେତେ ହେଲେ ଆପଣ ଚୁପ ହେଇଯାନ୍ତି? ସକାଳୁ ଉଠିଲେ ଘରେ ସବୁ କି କି କାମ କରିବାକୁ ପଡେ? ନିତ୍ୟ କର୍ମ, ଯେମିତି ବାସନ ମଜା, ଲୁଗା କଚା, ଛୁଆଙ୍କ କାମ, ସ୍କୁଲ ପଠେଇବା। କାଇଁ କଣ ତମେ ଭାବିଲ କି କଣ ଗାଈ ବାନ୍ଧିବା, ଗାଈ ଖୁଆଇବା, ଗୁହାଳ ପୋଛିବା? ସୁଭାଷିନୀ ମହାନ୍ତି। ଗଣିବ ନଠେ ଗଣିଲ ଦେଖିବା, ଚଟାପଟ 1, 2, 3, 4, 5, 6, 7, 8, 9 ପୁଣି ଫେର 9, 8, 7, 6, 5, 4, 2, 3, 2, 1। ଏଇଠି ଆଉ ଜଣେ ମା ଦେଖ କି ହସ ସେ ହସୁଛନ୍ତି। ପାଲୋ ମା ନା କଣ? ନିରୁପମା ନାୟକ। ଆଚ୍ଛା ହଉ, ମା ଘରେ ଆଉ କିଏ କିଏ? ପୁଅ, ଝିଅର ଯା। କେତେଟା ପିଲା ପିଛିକା? 2 ପୁଅ। ଆଚ୍ଛା ମା ବାହୁନା ଶିଖିଛ? ହଁ ପଦ, ହଁ ଏ ମା ଶିଖିଛି। ହଁ ଶୁଣେଇ ଦିଅ ଟିକେ। ଝିଅକୁ କୋଳରେ ବସାଇ ମାତ କହନ୍ତି ହିତ, ଶୁଣ ଶୁଣ ମୋର ଦୁଲଣୀ ଶାଶୁ ଘର ଚରିତ, ସୁନା ପରି ଝିଅ ହୋଇଲେ ପର ଘରକୁ ଶୋଭା, ପର ଝିଅ ସିନା ଆପଣ ଘରେ କରନ୍ତି ବିବାହ, ଜେସନେ ଚଳିଲେ ଦ୍ରୌପଦୀ ସୀତା ସାବିତ୍ରୀ ସତୀ, ଜେସନେ ସମ୍ଭାଳି ଚଳିଲେ ପର ଘର କରୁଣା,
ପିତା ସମାନ ତୋ ମଣି ମୁଁ ଶ୍ୱଶୁରକୁ ତୋହର ଶାଶୁକୁ ମଣି ମୁଁ ଜନନୀ ଝିଅ ରଖ ମନର ସ୍ୱାମୀ ଯେ ତୋହର ଠାକୁର ତୁଇ ଥିବୁ ବିଚାରି ତେବେ ସିନା ଝିଅ ହୋଇବୁ ଭାବେ ଆଦର୍ଶ ଭାଗବତ ସ୍ୱରରେ ଗାଇଦେଲେ ଡେରି କରିବାନି ସମ୍ପର୍କର ଗୁଆ ବଢେଇ ହଉ ମା ଏ ଗୁଆକୁ ସାଇତି ରଖିବ ସମସ୍ତେ ଯେତେ ଜଣ ଅଛନ୍ତି ମା ମାନେ ଆମର ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ସଦସ୍ୟ ବୋଇଲା ଢିଙ୍କି ପରି ଜହ୍ନି ପୁଣି ପକା ବାଇଗଣ ଡେରି କର ନାହିଁ ମା ଧାନ ଜଲ୍ଦି ଆଣ ଆହା ମୂଳା ଅଛି ଆଳୁ ଅଛି ଟମାଟୁରୁ ଅଛି ହସି ହସି ନନା ପୁଣି ଦାନ ନଉ ଅଛି ଭାଇନା ଦାନ ନଉ ଅଛି ସେ 20 ଟଙ୍କିଆଟା ମୁଁ ନେଇଯାଉଛି ନନା ନିଅ ନିଅ ତମରି ପିଲା ଛୁଆ ଖାଆନ୍ତୁ ମୋ ପିଲା ଛୁଆ ଖାଇବେ ନା କଣ ତମ ପିଲା ଛୁଆ ଖାଇବେ ନା କଣ ନା ମୋର ତ ଉପାସ ରହିକି ମରିବେ ଆଉ ନନା ଆଉ ଜଣେ ଭାଇ ଆମର ଅଛନ୍ତି ଭାଇନା ନା କଣ କେଶବ ଓଝା ଆଜ୍ଞା ତମର କାମ କରୁଛନ୍ତି କେତେ ବର୍ଷ ହେଲାଣି କଲେଣି 40 ବର୍ଷ ହେଲା 40 ବର୍ଷ ହେଲାଣି ନିଆଁ ସହିତ ଲୁହ ଲୋ ଲଢେଇଛନ୍ତି କମାର କାମ ଜାଣିଛନ୍ତି ହଁ କମାର ଘରର ପୁଅ ଅଚ୍ୟୁତ ଲେଖିଲେ ମହାପୁରୁଷ ଅଚ୍ୟୁତ ହାଡ଼ିଆ କମାର ହଁ ଚମ୍ପାନଗର ଠାରେ ଜନ୍ମ ମୋହର ଅମରାରି ପୁରେ ବାସ ଶାଳ ଲଗେଇବି ଫାଳ ପଜେଇବି ନାମ ହବ ହାଡ଼ିଦାସ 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 ମହାପୁରୁ ଏଇ କୂଳରେ ଜନ୍ମ ହେଲେ ସିଏ ବି ଲୁହା ପଜଉଥିଲେ ବୁଝିଲ ଆଜ୍ଞା ପିଲାମାନେ ଲୁହା କାମ ଶିଖିଲେଣି ଶିଖୁଛନ୍ତି କଣ କଣ ସବୁ ତିଆରି କରୁଛନ୍ତି ଏଇଗୁଡା ସବୁ ତିଆରି ଚାଲିଛି କବାଟ କଣ୍ଟା ସବୁ ପୁରୁଷାନୁକ୍ରମିକ ଭାବରେ କମାର କାମ ଚାଲିଛି ନନା ଲୁହା ସହିତ ଲୁହା ହବା କମ କଥା ହାତ ମାରେ ଇଏ ଭାଇର ହାତରେ ଦେଖିବୁ ହାତ କେତେ ଟାଣ ନନା ରେ ଏଇ ହାତରୁ ଗୋଟେ ଚଟକଣା ଖାଲି ତମ ଗାଲରେ ବାଜିବା ଦରକାର ନନା ଏ ହାତ ମାରିକିରି ମୁଁ ଜାଣିଲି ଏ ହାତ କଣ ଜାଣିଛ କଣ କଙ୍କଡା ଛେଚା ପିଟଣା ବାପା ହଉ କମାର ବିଦ୍ୟାର ଅଗ୍ରଗତି ହଉ ଆପଣଙ୍କ ହାତର ହାତୁଡ଼ା ଶକ୍ତ ହଉ ଆପଣଙ୍କ ହାତରୁ ନୂଆ ନୂଆ ହାତ ହତିଆର ବାହାରି ଇଏ ମାଟିକୁ ରତ୍ନ ଗର୍ଭା କରୁ ନନା ଆଉ ଡେରି କରିବା ସମ୍ପର୍କର ଗୁଆ ବଢେଇବା ନିଅନ୍ତୁ ଆଜ୍ଞା ଆଜିଠୁ ହେଲେ ଆପଣ ପ୍ରାର୍ଥନାର ଲୌହକାର ସଦସ୍ୟ ନନା କୁନି ଛୁଆଟା ଆମର ମାଳ ଆଣିଛି ଠାକୁର ଆୟୁଷ୍ମତି କରନ୍ତୁ ହଉ ମା ଆମର ଆଉ ଜଣେ ମଙ୍ଗଳା ମା ଆଣିକିରି ପଇସା ଦେଇ ଦେଇଗଲେ ନନା ଓ ଆହା ଏଇଠି ପଡିଲା ନନା ପରିବାର ଘର ଭାଇ ତା ସାରି ଆନନା ତାକୁ ଭାରି ଡର ଆହା ପରିବା ଭାରି ଯା କିଛି ଦାନ ଆଜି ଦବ ତାକୁ ନେଇ ନନା ପୁଣି ଖୁସିରେ ଯିବ ଆଜି ଖୁସିରେ ଯିବ ନନା ଭାଇ ମାନେ ଠିଆ ହେଇଛନ୍ତି ଆଜ୍ଞା ଦୁଇପଦ କଥା ହବା ପଣ୍ଡା ମାନେ ନନାଙ୍କର ଅଳିକି ହେଇଟି ନନା ଫୁଲମାଳ ମାନେ ଆମକୁ ଚାହିଁଛନ୍ତି ଏଇ ମୋଟାଟା ନନାଙ୍କୁ ଦିଅ ଆଜ୍ଞା ହଁ ହଁ ମତେ ଦିଅ ପଇସା ପକଉଥିଲ ଆଉ ରଖିଥିଲ ଦେଖିଛ ପଇସା ମୋଟାଟା ନେଇଛି ଟିକେ ହେଇଛି ଆଉ ଗୋଟେ ମୋଟା ଆଇଲାଣି ଧାନ ନା ବିରି ନା ମୁଗ ନା କୋଳଥ ନା ବଟମଟି ଧାନ ମୁଗ ତାଇଚୁଙ୍ଗ ଧାନ ଏଇସବୁ ଧାନ ପାଇଚୁନୁ ଧାନ ନନା ବୈଜ୍ଞାନିକ ଧାନ ପାଇଚୁନୁ କୈଜାନିକ ସିଏ ଗୋଟା ଧାନ ନନା ବଡ ବଢିଆ ଧାନ ସିଏ କାଟି ସାରିଲା ପରେ ଯିଏ ଉଠେଇକି ଆଉଥରେ ହଁ କଥା ହବା ଆଜ୍ଞା ଏଡ଼େ ବଡ଼ ଚାଷୀ ଏକା ନିଶ୍ୱାସରେ କେଇଟା ଧାନର ନାଁ କହିବେ କହିଲେ ଦେଖିବା ରତ୍ନା ଏକ ପଦ୍ମା ଦୁଇ ଦୂସର ତିନି ସରୁଚିନା ଚାରି କ୍ଷୀରିସାଗର ପାଞ୍ଚ ତୁଳସୀ ଫୁଲ ଏତେ ଆଉ ନନା ଏତେ ନା ଆଉ ନା ଚାଷୀ ତେମେ କହିଲ ଗୋଟେ ଠିକ ଚାଷୀ ତେମେ କୋଉଟା କହିଲ 1009 ଆଉ ଗୋଟେ ନାଁ ମୁଁ କହିବି ଶୁଣିବ ଶୁଣି ନଥିବ କୁହ ମାଛ କଣ୍ଟା ଅଛି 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 ନନା ଘରେ ଆଉ କିଏ କିଏ ଅଛନ୍ତି ଆଜ୍ଞା ଘରେ ମୁଁ ମୋ ସ୍ତ୍ରୀ ନାତି ଝିଅ ଆପଣ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସ୍ତ୍ରୀ ପୂର୍ବରୁ ଆପଣଙ୍କ ନ ଲଗେଇଥିଲେ ହେଇନଥାନ୍ତା ଏ କଥା ବି କହିବାକୁ ପଡିବ ମୁଁ ମୋ ସ୍ତ୍ରୀ କାଳେ ଆଉ କାହିଁକି ପୁଅ ଝିଅ କଣ କରୁଛନ୍ତି ଝିଅ ଚାରୋଟି ଚାରିଜଣ ବାହା ହେଇଯାଇଛନ୍ତି ଆଚ୍ଛା ଝିଅ ହେଲା ବେଳେ ସାଇ ପଡ଼ିଶା ଲୋକ କିଛି ଖରାପ ଭାବିଲେନି ଝିଅଟା ତାଙ୍କର ସାଇ ପଡ଼ିଶା ବାଲା କାଇଁ ଖରାପ କି ଆଶ୍ଚର୍ଯ୍ୟ କଥା ଚାରି ଝିଅ ଚାରି ଲକ୍ଷ୍ମୀ ଏକାଥରେ ଆଇଲେ ଇରେ ଶାଶୁ ଚିଡ଼ି ଦବ ଚିଡ଼ୁ ଶ୍ୱଶୁର ଚିଡ଼ି ଦବ ଚିଡ଼ୁ ଶ୍ୱଶୁର ଦେଢୁଶୁର ଚିଡ଼ି ଦବ କନ୍ୟା ରତ୍ନ ଚାରି ରତ୍ନ ଚାରିଟା ସିନ୍ଧୁ କତୁଆ ହେଲା ଘରେ ସେଭଳି ଚିଡ଼ାଟି କେବେ ଆମ ପରିବାର ଭିତରେ ଆସିନି ବାପା କି ବୋଉ ମୁଁ ବା ମୋ ସ୍ତ୍ରୀ କେହି କେବେ ଚାରି ଝିଅ ହେଇଛି କାହା ମନ ଦୁଃଖ ବି ହେଇନି
ଆହା ଗୋଟେ ସନ୍ଦେଶ ଇଏ କେଡ଼େ ବଡ କଥା ନେ କନ୍ୟା ରତ୍ନ କାହିଁକି ମୋର ସେତେବେଳେ ଉଦ୍ଦେଶ୍ୟ ଥିଲା ଝିଅ ହଉ ବା ପୁଅ ହଉ କାହାକୁ ଗୋଟେ ମଣିଷ କରିଦେଲେ ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ ଧନରକଲ ମନ୍ଦିର ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର 30 ବର୍ଷ ହେଲା ସେଥିରେ ସମ୍ପୃକ୍ତ 30 ବର୍ଷ ହେଲାଣି ମନ୍ଦିର କଥା ସବୁ ବୁଝାବୁଝି କର ଆଜ୍ଞା ଗୋଟେ କଥା ଆପଣଙ୍କ ଅନୁଭୂତି ଗୋଟେ ଅନୁଭୂତି ଆଜ୍ଞା କହୁଛି ଥରେ ମନ୍ଦିର ବନ୍ଦ ଥାଏ କିଛି ଲୋକ ଭୋଗ ନେଇ ଆସିଥାନ୍ତି ଆଚ୍ଛା ନନା କୁଆଡ଼େ ପଳାଇଛନ୍ତି ଆମେମାନେ ବସିଥାଉ ଆଚ୍ଛା ସେ ଜଣେ କିନ୍ତୁ ବ୍ୟସ୍ତ ହେଲେ ଯିବା ପାଇଁ କିଛି କଦଳୀ ଆଉ ତା ଭିତରେ ଧୂପ ଫୁପ ସେ ଠାକୁରଙ୍କ ପାଖରେ ଗୋଟେ କଣ୍ଟା ଟାଙ୍ଗି ଦେଇଥିଲେ ଆଚ୍ଛା ସେ ନନା ଆସିଲେଣି ବହୁତ ଡେରି ହେଲା ସେ କହିଲା ମୁଁ ପଳାଇବି ଆପଣ ଆସିଲେ ଭୋଗ କରାଇଦେବେ ଆଚ୍ଛା ତମ ଭୋଗଟାକୁ ସେ ଯାଇକି ସେ ଭୋଗଟାକୁ କାହିଁକି ଦେଖିଲା ପୁଣି ସେ ଦେଖିଲା ପରେ ସେ ଦେଖିଲା 3 କଦଳୀ ଭିତରେ ଚୋପା ରହିଛି କିନ୍ତୁ କଦଳୀ ନାହିଁ ବଳ ଜଗନ୍ନାଥ ସ୍ୱାମୀ କି ଜୟ ଇଏ ହଉଛି କଥା ନନା ହଁ ଆଙ୍କୁ କହନ୍ତି ଜଗନ୍ନାଥ ମହିମା ବସ କଦଳୀ ଚୋପା ଅଛି ଭିତରେ କଦଳୀ ନାହିଁ ପୁରୀ ମନ୍ଦିରରେ ମନେ ପକା 1866 ଏମାନେ କହିଲେ ଜଗନ୍ନାଥ ଖାଉଛନ୍ତି ପ୍ରମାଣ ଦିଅ ଜଣେ ଜଗନ୍ନାଥ ଖାଉଛନ୍ତି ତାହେଲେ ମିଛ କହିକି ତମେ ଖାଉଛ ଇଏ ଦେଖିଲା ଜଗନ୍ନାଥ ଖାଇଲେ ବି ଇଏ ମରିବ ନ ଖାଇଲେ ବି ମରିବ କଣ ଡାକିଲା ଜଗନ୍ନାଥ ଖାଇଲା ଭଳିଆ ନ ଖା ନ ଖାଇଲା ଭଳିଆ ଖା ଖାଇଲା ଭଳିଆ ନ ଖା ନ ଖାଇଲା ଭଳିଆ ଖା 40 ଲଡ଼ୁ ଥିଲା ଆଜ୍ଞା ସବୁଯାକ କିଲେ କିଆ କେତେ କିଲେ ହେଲା 40 ଲଡ଼ୁ 40 ଭୋଗ ଲାଗିଲା ଘଣ୍ଟାଏ ପରେ ଭୋଗ ବାହାରିଲା ଏମାନେ ପଚାରିଲେ ଜଗନ୍ନାଥ ଖାଇଛନ୍ତି ସେ କହିଲା ହଁ ଆଜ୍ଞା ଖାଇଛନ୍ତି ଖାଇଲା ଭଳିଆ ପ୍ରମାଣ ନା 40 ଲଡ଼ୁ 20 ହେଇଯାଇଛି ନା କ'ଣ ହେଲା ଜଗନ୍ନାଥ ଖାଇଛନ୍ତି ତାହେଲେ ତମେ ତମ ନାଁରେ ମିଛ କହିକି ଖାଉଛ ଜଗନ୍ନାଥଙ୍କ ନାଁରେ ଜଗନ୍ନାଥ ଖାଇନାହାନ୍ତି ନା କେଉଁଠି ଖାଇଲେ 40 ତ 40 ଅଛି ଖାଇଲା ଭଳିଆ ନ ଖାଇଲେ ନ ଖାଇଲା ଭଳିଆ ଖାଇଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଇଏ ହେଉଛନ୍ତି ଆମ ମହାପ୍ରଭୁ କେଡ଼େ ସୁନ୍ଦର ଅନୁଭୂତି ଆଉ ଭାଇ ଘର କଥା ଟିକେ କ'ଣ କୁହନ୍ତୁ ଘରେ କ'ଣ କ'ଣ ସବୁ କିଏ କିଏ ଚାରି ଭାଇ ଆମେ ଜଏଣ୍ଟ ଫ୍ୟାମିଲି ଏକାଠି ଅଛୁ ବଡ଼ ଭାଇ ହାଣ୍ଡି ବହୁଛି ଏବେ 70-80 ପଟ ରୁଟି ବୋଇଲା ହେଉଛି ଆଚ୍ଛା ଏଡ଼େ ବଡ଼ ହାଣ୍ଡିରେ ଭାତ ହେଉଥିବ ଯିଏ ଗାଳୁଥିବ ତାକୁ ମଜୁରି ଲାଗିଲା ଭଳିଆ ଲାଗୁଥିବ 2-3 କୋବି ଯଦି ନ କଟା ହବ ସକାଳ ଭଜାଟା କ'ଣ ହବ ଠିକ ହବ ହଉ ଭାଇ ଯୌଥ ପରମ୍ପରା ବଞ୍ଚୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା ଚାଲୁ ଇଏ ମଉସାଙ୍କ ପାଖକୁ ନନା ଗୋଲାପି ରଙ୍ଗର ପଞ୍ଜାବୀ ଭାରି ଚହିନି ଚିକଣ ହଟୁଛି ଦିପଟ କାନରେ ଚନ୍ଦନ ଅଛି ଦେଖିବା ଦେଖିବା ସେଣ୍ଟ ପଡ଼ିଛି ଆସୁଛି ହଉ ଏମିତି ଆନନ୍ଦିତ ହେଇ ରୁହନ୍ତୁ ବୟସ ବଢ଼ିଲେ ବଢୁ ମନ କ'ଣ ବୟସ ହେଇଯାଉଛି ନା କ'ଣ କେଶବ ଚନ୍ଦ ଦାସ କେତେ ବୟସ ହେଲାଣି ବୟସ 71 71 ହେଲାଣି କେଶବ ଭାଇଙ୍କୁ ଆମର 71 କେତେରେ କେତେ 71 କେତେରେ କେତେ ବି କହିବାକୁ ପଡ଼ିବ 70 ଘରର ଲୋକ ସମସ୍ତେ ଖାଇବା ପାଇଁ ଅଛନ୍ତି ଚାଷ କରିବାକୁ ଲୋକ କମ୍ ଆଗାମୀ ସମୟରେ କ'ଣ କ'ଣ ସମସ୍ୟା ହବ ବୋଲି ଆପଣ ଭାବୁଛନ୍ତି ଆଗାମୀ ସମୟରେ ଚାଷ ପୁରା ଲୋପ ପାଇଯିବ ତା ମାନେ କହୁଛନ୍ତି ଆଗକୁ ଆଉ ଚାଷବାସ ରହିବ ନାହିଁ ରହିବ କ'ଣ ସେମିତି ଧୀରେ ଧୀରେ ଯାହା ହବ ଆଉ କ'ଣ ଆଗ ଭଳିଆ ଆଉ ହବନି ଆଉ ଏଇଆ ଧୀରେ ଧୀରେ ଚାଷ ରହିକିରି ପୁରା ବେପାର ଭାବରେ ପଳେଇବେ ଘର କଥା କହୁନାହାନ୍ତି ଘରେ କିଏ କ'ଣ ରହନ୍ତି ପରିବାର କେମିତି କ'ଣ ଚଳୁଛି ପୁଅ ଯୋଡ଼ିଏ ଆଚ୍ଛା ବୋଉଟିଏ ନାତିଟିଏ ପୁଅ ଚାକିରି ବାକିରି ପୁଅ ସେଠି ବେପାର ଫେପାର କରି ଚଳୁଛି ଦିନ ନା ସାରା ଓଡ଼ିଶାର ବିଭିନ୍ନ ଗାଁ ଗଣ୍ଡା ବୁଲିଲା ବେଳେ ଲୋକଙ୍କ ସହିତ ମିଶି ଯେତିକି ଖୁସି ହଉ ବେଳେବେଳେ କିଛି ନିଚ୍ଛକ ଆଉ ନଗ୍ନ ସତ ଆସି ଦିନନାଙ୍କ ଛାତିକି ଚିହିଁକେଇ ଦିଏ ସତରେ କ'ଣ ସେ ଦିନ ଆସିବ ଯେଉଁଦିନ ଓଡ଼ିଶାର ଗାଁ ଗଣ୍ଡାରେ ଆଉ ଚାଷବାସ ବି ନଥିବ ଚାଷବାସ ବି ବ୍ୟବସାୟର ଅଧୀନରେ ଥିବ ଆଉ ଚାଷୀ ମରି ଶୋଇଥିବ ଏମିତି ହେବାକୁ ଦେବାନି ଆଜ୍ଞା ବଞ୍ଚେଇବା ସୁନାର ଓଡ଼ିଶାକୁ ଆଜିଠୁ ସଂକଳ୍ପ କରିବା ଖାଇବ ଯିଏ ଚଷିବ ସିଏ ନା କ'ଣ ନନା ସେଇଆ ହେଲେ ଆଉ ଜଣେ ଭାଇନା ଅଛନ୍ତି ତାଙ୍କୁ ଦିଅନ୍ତୁ କଥା ହେବା ମଉସା ନା କ'ଣ ତ୍ରିଲୋଚନ ଦାସ ହଁ ଆଜ୍ଞା କ'ଣ କରନ୍ତି ଚାଷ ଖବର ଚାଷବାସ ଚାଲେ ଚାଷୀ ବନ୍ଦୀ ଘରର ପିଲା ଆଜି ଯାଏଁ ଚାଷବାସକୁ ବ୍ୟବସାୟ କରି ବଞ୍ଚିଛନ୍ତି କେଉଁ କେଉଁ ଅନୁଷ୍ଠାନ ସହିତ ସବୁ ଯୋଡ଼ି ହେଇକି ଅଛନ୍ତି ଏ ଆମର ଏଠି ଅଷ୍ଟପରି ଗାଦି ଆମର ଯଶବନ୍ତ ଗୋସ୍ୱାମୀ ଅଛନ୍ତି ଯଶବନ୍ତ ଗୋସ୍ୱାମୀ ନନା ପଞ୍ଚସଖା ଯୁଗର ମୂର୍ଦ୍ଧନ୍ୟ ସାଧକ ଯଶବନ୍ତ ଦାସ ସ୍ୱାମୀ ଯଶବନ୍ତ ଦାସ କୁହନ୍ତୁ କୁହନ୍ତୁ ଟିକେ ଯଶବନ୍ତ ଦାସଙ୍କ କଥା ଶୁଣିବୁ
ଯଶୋମନ୍ତ ଦାସଙ୍କ ବିଷୟରେ ତ ଆମେ ପୁରା କିଛି କହିପାରିବୁନି। ଗାଁରେ ଯୋଉ ଗାଦି ଅଛି ଆମ ଗାଁ କେମିତି ହେଲା ଟିକେ ବୁଝେଇ କାହିଁ ଗାଦି ଏଠି ନାଇଁ କାହିଁକି ହେଇଛି ଆମେ କହିପାରିବୁନି। ଆମେ କେତେ ବର୍ଷର ଲୋକ ସେ କେତେ ବର୍ଷର ଗାଦି ହଜାର ବର୍ଷ କି ପାଞ୍ଚଶହ ବର୍ଷ କି ତିନି ହଜାର କି ପାଞ୍ଚ ହଜାର ଆମେ କହିପାରିବୁନି। ଏଇଠି ଗୋଟା କଥା କହିବି କ'ଣ ଗୋଟା ଜାଗା ଅଛି ଭେଟକଣା ଜାଣିଛ ଜୟପୁର ପାଖରେ ଭେଟକଣା ଅଢଙ୍ଗଗଡ଼ ରହିଲା ଯଶୋବନ୍ତ ଦାସଙ୍କର ଗାଦି ଅଢଙ୍ଗଗଡ଼ର ଜମିଦାର ପୁଅ ହେଲେ କିଏ ଯଶୋବନ୍ତ ଗାଦି ବି ହେଲା ସେଇଠି। ଦିନେ ଦେଖା ହେଲା ମହାପୁରୁଷ ଅଚ୍ୟୁତଙ୍କର ଇଚ୍ଛା ହେଲା ମୁଁ ଟିକେ ଯାଇକି ଭେଟିକି ଆସିବି କାହାକୁ ଯଶୋବନ୍ତକୁ ଯଶୋବନ୍ତକୁ ମୋ ଶକ୍ତି ଦେଖେଇବି। ମାୟାରେ ଘୋଡ଼ା ତିଆରି କଲେ ମାୟାରେ ବାଘ ତିଆରି କଲେ ବାଘ ଉପରେ ମହାପୁରୁଷ ଅଚ୍ୟୁତ ବସିକି ଉପରେ ଉଡ଼ି ଉଡ଼ିକି ଆଇଲେ ଯଶୋବନ୍ତ ବସିକି ଏଣେ ଜାଣିଦେଲେ ଅଚ୍ୟୁତ ଆଉଛି କହିଲା ଆରେ ତୁ ଆସିବୁ ବାଘରେ ମୁଁ ଛାଡ଼ିଦେବି ପିଣ୍ଡାରେ ଦାନ୍ତ ଘୋଷୁଛନ୍ତି କହିଲେ ପିଣ୍ଡା ତୁ ଚାଲୁ ପିଣ୍ଡା ଆଇଲା ସେପଟୁ ବାଘ ଆଇଲା ଇରେ ତୁ କିଏ ପିଣ୍ଡାରେ ବସି ଯାଉଛୁ ନା ମୁଁ ଯଶୋବନ୍ତ ତୁ କିଏ ନା ମୁଁ ଅଚ୍ୟୁତ ଦୁଇ ଜଣଙ୍କର ଭେଟ ହେଇଗଲା। କେତେ ଲୋକ କେତେ ଲୋକ କଥା କେତେ ଲୋକ କେତେ ପଙ୍କ୍ତି ଆଜ୍ଞା ଆଉ ଯଶୋବନ୍ତ ଦାସଙ୍କ ପାଖରେ କୋଉ କୋଉ ଉତ୍ସବ ହୁଏ ଆମର କାର୍ତ୍ତିକ ପୂର୍ଣ୍ଣମୀ ମହୋତ୍ସବ ହୁଏ ଆଚ୍ଛା ଦେବାଳୀରେ ହୁଏ ଏସବୁ ପର୍ବ ଆପଣ ପାଳନ କରନ୍ତି ଘରେ କିଏ କିଏ ଅଛନ୍ତି ଘରେ ଛୁଆ ପିଲା ପୁଅ ତିନୋଟି ପୁଅ ତିନୋଟି ଆଉ ଧରିଦେଇ ଏଠି ଯୋଉ ଲୋକମାନଙ୍କ ସହିତ ମିଶିଲେ ସମସ୍ତଙ୍କ ବ୍ୟକ୍ତିତ୍ୱ ଭାରି ରସ ଭାରି ମଜା ଭାରି ଜ୍ଞାନୀ ଭାରି ପ୍ରାଜ୍ଞ ଆଉ ଭାରି ମଜାଦାର ଲୋକେ ମୁଁ ଜମା ଭୁଲିବିନି ଏଇ ମଉସାଙ୍କୁ ଭୟରେ କହିଲେ ମୋ ସ୍ତ୍ରୀକି ମୁଁ ଆଉ ମୋ ସ୍ତ୍ରୀ କହିବିନି। ଚାରି ଜଣଙ୍କୁ ଆମ ତରଫରୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ ଭାବରେ ବରଣ କରୁଛୁ। ଇଏ ଗୁଆ ଦେଲୁ ସମ୍ପର୍କର ଗୁଆ ଦି ନନାଙ୍କୁ ଭୁଲିବେ ନାହିଁ ଦାନ ଚାହିଁଛି କେମିତି ମଟ ମଟ ଡେରି କରୁନା ଆସ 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 ଚାଲ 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 ହେଇ ଦେଖ ନନା ପୁଣି ବୁଡ଼ିଲା ସୂରୁଜ ପଶ୍ଚିମ ଦିଗରେ ବୁଣେ ଅସ୍ତର ମୁରୁଜ ବେଳ ଆସି ବୁଡ଼ିଗଲା ସନ୍ଧ୍ୟା ହେଲା ପାଖ କୋଉଠି ଶୋଇବା ନନା ଜାଗା ଖଣ୍ଡେ ଦେଖ ନନା ଜାଗା ଖଣ୍ଡେ ଦେଖ ଆଜ୍ଞା ଦିନ ନା ବୁଲି ବୁଲି ବଡ କ୍ଲାନ୍ତ ହେଲୁଣି ଏବେ ଭାବିଛୁ ରାତିରେ କୋଉଠି ଗୋଟେ ଭଲ ଜାଗା ଦେଖିବୁ ଆଉ ଏଇ ଧାନମଣ୍ଡଳ ଗାଁରେ ରାତିଟା ବିଶ୍ରାମ ନବୁ ପୁଣି ଆପଣଙ୍କ ସହିତ ଦେଖା ହବ ଆଜ୍ଞା ଆଉ ଏକ ସୁନ୍ଦର ଅଧ୍ୟାୟରେ ସେ ଯାଏଁ ଶୁଣ ସୁଜନେ କାର୍ଯ୍ୟକ୍ରମରୁ ଏ ଚରଣ ନନା ଆଉ ଶରଣ ନନା ଦୁହିଁଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।